ଠେଲା ଗାଡ଼ି ପରି ମଟର ତରକାରୀ ଆଜି ଆମେ ବନେଇବା। ଆକୁ ଆମେ ଘୁଗୁନି ତରକାରୀ ମଧ୍ୟ କହିବା। ମଟରକୁ 5-6 ଘଣ୍ଟା ପାଣିରେ ଭିଜେଇ ସାରିଲା ପରେ ତାକୁ ଛାଣି ଆଣିକି ଧୋଇ ଦେଇକି ଏକଦମ ଟିକେ ଅଧିକ କରି ପାଣି ଦେଇକି, ଆଳୁ ଦେଇକି ଆମେ 3ଟା ସିଟି ମାରିକି ସିଝେଇ ନେବା। ଆଉ ତା ସହିତ ଟମାଟୋ ଦେଇଦେବା, ଅଦା ଦେଇଦେବା, ଧନିଆ ପତ୍ର ଦେଇଦେବା, ଗୋଟେ ମସଲା ବାଟି ଆଣିବା। ତା ସହିତ ତେଲ ଦେଇକି ଜିରା ତେଜପତ୍ର ଦେଇକି ବାଟି ଆଣିଥିବା ମସଲାକୁ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ ଆଉ କଲର ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ଦେଇକି ଆମେ ମସଲାକୁ କଷି ନେବା। ମସଲା କଷିବା ଭିତରେ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଜିରା, ପାନମହୁରି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଶୁଖିଲା ଲଙ୍କା ଦେଇ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଏପଟେ ମସଲା ଆମର କଷି ଯାଇଛି, ମଟର ସିଝିକି ସିଟି ବାହାରି ଯାଇଛି। ମଟରକୁ ଦେଇଦେବା, ଟିକେ ଫୁଟେଇ ଦେଇକି ଟିକେ ଭୃଷୁଙ୍ଗା ପତ୍ର ଦେଇଦେବା ଆଉ ଗୁଣ୍ଡ ମସଲା ଯେଉଁ କରିଥିଲେ ତାକୁ ମଧ୍ୟ ଟିକେ 2 ଚାମଚ ଭଳିଆ ଦେଇଦେବା। ଆଉ କ'ଣ କରିବା ନା, ଏକୁ ହେଉଛି ଆମେ ଦେଖ କେତେ ବଢ଼ିଆ ବନିଛି ନା। ଏଥର ଗୁଣ୍ଡ ମସଲା ପକାଇଦେବା ଆଉ ଢଙ୍କଣ ଦେଇଦେବା ଆଉ ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଇଏ ବାସ୍ନା ବହୁତ ବଢ଼ିଆ ଆସିବ। ଠେଲା ଗାଡ଼ି ଭଳିଆ ମଟର ତରକାରୀ ସ୍ୱାଦ ଏକଦମ ରହିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବ ନାହିଁ।